ଓଡ଼ିଶା ସବୁଜ ପ୍ରତିଷ୍ଠିତ ମହିଳା ମହାସଂଘର ଆଜି ପୁରୀ ଜିଲ୍ଲା ତରଫରୁ ଆନ୍ଦୋଳନ ହୋଇଛି। ଏମିତିକି ଦାବି ପୂରଣ ନହେଲେ ସରକାରକୁ କେମିତି ବାମ୍ପ ଦିଆଯିବ ତାର ବି ଏକ ପ୍ରକାର ଚେତାବନୀ ଦେଇଛନ୍ତି ସଂଘର ମହିଳାମାନେ। ତେବେ ଡେରି କାହିଁକି, ଆଜିର ଆନ୍ଦୋଳନ କେମିତି ଥିଲା, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ବର୍ତ୍ତମାନ ଆଜି ସବୁଜ ପତ୍ରିକା ମହିଳା ସଂଘ ତା ରାଲି କରୁଛି ଏବଂ ସରକାରଙ୍କ ପାଖରେ ଦାବି କରୁଛି। କଲେକ୍ଟର ଅଫିସକୁ ଡାକି ଯିବୁ, ଆମର ଦାବିପତ୍ର କଲେକ୍ଟରଙ୍କୁ ପ୍ରଦାନ କରିବୁ। କ'ଣ ସରକାର ବୁଝିନ, ଦୀର୍ଘ 40 ବର୍ଷ ହେଲାଣି ସରକାର ଗ୍ରୀନ୍ କାର୍ଡ଼ଟିଏ ଦେଇଛନ୍ତି, ସେହି ଅନୁସାରେ ସରକାର ସରକାରୀ ଚାକିରିଆଙ୍କୁ ଇନକ୍ରିମେଣ୍ଟ ଦେଉଛନ୍ତି, ମାତ୍ର ଆମ ଗାଁ ଗହଳିର ମହିଳାମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ। ବିଭିନ୍ନ ପ୍ରକାର ସୁବିଧା ଗ୍ରୀନ୍ କାର୍ଡ଼ରେ ଲେଖିଥିଲେ ମଧ୍ୟ ସରକାରୀ ମୋହର ମାରି ସେସବୁ କିଛି ସରକାର ପାଳନ କରୁନାହାନ୍ତି। ବର୍ତ୍ତମାନ ଯୋଉ ଲେଖିଥିଲେ ଗ୍ରୀନ୍ କାର୍ଡ଼ ପଛପଟେ 6 ଦଶମିକ ଜାଗା ଦେବେ କି ଭତ୍ତା ଦେବେ, କିଛି କ'ଣ ଦେଲେ? କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେସବୁ ବୃଥା ପ୍ରତାରଣା ଛଳନା କରି ସରକାର ଦୀର୍ଘ 40 ବର୍ଷ ହେଲାଣି ଏହି ଗରିବ ମହିଳାମାନଙ୍କୁ ଠକିଛନ୍ତି। 9 ଥର ବିଧାନସଭା ଘେରାଉ କରିବା ପରେ ଆମମାନଙ୍କ ପ୍ରତି କୌଣସି ପ୍ରକାର ସରକାର ତାଙ୍କର ଆମର ସୁବିଧା ପ୍ରଦାନ କରିନାହାନ୍ତି। ତେଣୁ ଆଜି ପ୍ରତ୍ୟେକ ଜିଲ୍ଲାରେ, ପୁରୀ ଜିଲ୍ଲାରେ ସେହି ଅନୁସାରେ ଆଜି ଚାଲିଛି ରାଲି। ଆମର ଦାବିକୁ କଲେକ୍ଟରଙ୍କ ଜରିଆରେ ସରକାରଙ୍କ ପାଖରେ ଆମେ ପ୍ରଦାନ କରିବୁ। ଯଦି ସରକାର ଏ କଥା ଆମକୁ ନ ବୁଝିବେ, ଆମ ଦାବି ଉପରେ ଗୁରୁତ୍ୱ ନ ଦେବେ, ଆଗାମୀ ଦିନରେ ସାରା ଓଡ଼ିଶା ଜଳିବ ଆଉ ସରକାର ମହିଳାଙ୍କର ଶକ୍ତି କେତେ ଜାଣିବେ। ଯୋଉ ମହିଳା SSC ଗ୍ରୁପ କରି ଭାବୁଛନ୍ତି ଯେ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଯାଇଛୁ, ତାଙ୍କୁ ଆମେ ଦେଖାଇଦେବୁ ତାଙ୍କ କାର୍ଯ୍ୟକ୍ରମର ନମୁନା କ'ଣ, କୋଉ ପ୍ରକାର କାର୍ଯ୍ୟକ୍ରମ ସରକାର କରୁଛନ୍ତି, କିଭଳି ଭାବରେ ମହିଳାଙ୍କୁ ଠକୁଛନ୍ତି, SSC ଗ୍ରୁପ ଭାବରେ କିଭଳି ଭାବରେ ମହିଳାଙ୍କର ମୃତ୍ୟୁ ହେଉଛି। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।